गुड इवनिंग ऑल, वेलकम टू ओडिशा रीजनल स्टडी प्लान। सो बेसिकली सम प्लान इज अ बीसी रिलेटेड, बेसिकली हमें इतने डिस्कस करिवा। सो जहर जहा भी क्वेश्चन अछि पतरा, और देन मो स्टार्टिंग में ही कह दे छी सब क्लास परहैप्स परहैप्स में सो काली अब और दिन में शॉर्टकट संडे भी उनके बंद था। सो सिंपली एक काली पहर दिन भितरे तमनकु तम टाइम टेबल न्यू टाइम टेबल नुआ क्लास टाइम केमती कौन क्लास हम को क्लास हम सब डिटेल तुमको काली रे तुमको गोटे छोट छोट दि मिनट तीन मिनिट वाला भिडियो मिल जाव ग्रुप रे जीव सो से तुम जानव जो कौ टाइम तुम क्लास हो। सो मंडे टू समस्त सीरीयस हम निहाती बीसी पिला तुम कंपिटेटिव भी जहाँ भी क्लास क्या अटेंड कर बहुत इम्पोर्टेंट। तुम इंग्लिश क्लास भी स्टार्ट हम, तुम ओडिया क्लास भी स्टार्ट हम। सो ये सब जिन भी तुम बहुत हेल्पफुल कर। सो ये भी ध्यान देव, देन तुम मैथ रिजनिंग जहाँ भी सब क्लास स्टार्ट हम ना टाइम टेबल कल देखे जानपर। सो मंडे टू सीरीयस कंपिटेटिव पिला तुम निहती पड़ो विथ डीसी पिला तुम जेहेतु एंट्रांस अच्छे 2022 रे। सो तुम निहती कंपिटेटिव भी पाठ पढ़ आतीक जिन ओवरऑल कथा कहीदेली। मंडे टू क्लास रिज्यूम हम बहुत नुआ स्टाइल हम निहत बहुत भल जिन मिल। दे तुम रहा एवं तुम सब जहाँ भी क्वेश्चन अच्छे से क्वेश्चन मुझे आंसर देवी शेष को प्रोजेक्ट आसाइनमेंट एग्जाम से रिलेटेड मुझे निश्चय कह। सो तुम क्वेश्चन तुम स्टार्ट कर। कहारे कौन क्वेश्चन अच्छे पचार, आम मीटिंग 8:30 रे एंड करवा ना अध घंटा सब जिन कवर करवा। फॉर्म फिलअप कर, हाँ फॉर्म फिलअप 15 तारीख मतलब टाइम अच्छे। सब फॉर्म फिलअप कहीं भी क्वेश्चन पचार आज टाइम अच्छे पर कथा से विषय प्रोजेक्ट मात्र 2 दिन समय अच्छे। सब प्रोजेक्ट आसाइनमेंट विषय कार जी क्वेश्चन अच्छे पचार। फॉर्म फिलअप वीडियो देख निजे चेष्टा कर, निजे जदि न पारुच देन मु निहाति कह देबे कर देबे। हाँ कह प्रोजेक्ट सबमिशन डेट मु तो कहुतली निश्चय एक्सटेंड हबो, एबे भी कहुची निहाति एक्सटेंड हबो, बट एपर्यंत कौनसी नोटिस आसिनि। एबे भी कहुची निहाति एक्सटेंड हबो। जी जमार लिखिनी, जी जमार लिखिनी सी कौन कर आराम से वेट कर डेट एक्सटेंड हो तो वेट कर कौन कर डेट एक्सटेंड हम मत लगे डेट एक्सटेंड हमार कथा आगे छे। गोटे रास्ता कही फर्म फिलअप लास्ट डेट जेहेतु तुम हूँ कौन फर्म फिलअप लास्ट डेट जेहेतु हूँ 15 तारीख। सो 15 जून, सो 15 जून जाए 14 जून जाए वेट कर फर्म फिलअप कर रिचेकिंग लास्ट डेट हूँ 31 तारीख। सो रिचेकिंग जब करदे तुम बहुत दिन है तुम रिजल्ट कंपलसरी 15 जून आगे आस न आसिले तुम कमी कौन तुम बसी जीव कि। तो रिजल्ट जहाँ तो सिंपली तुम जब रिचेकिंग करदे तो आराम से वेट कर 15 दिन दि 15 दिन भर तुम रिजल्ट बाहर कर। रिजल्ट जब खराब आसा पुणी फर्म फिलअप करदे आदर परीक्षा देदेव रिजल्ट जब भल आसगल आज फर्म फिलअप कर। सो फर्म फिलअप वेट कर रिचेकिंग करदे, रिचेकिंग से बड़े कर जितकी बड़े भल लिखि तुम जब खराब लिखी रिचेकिंग कर। सो तुम जब 50 मार्क आउ कम जो तो से तुम पर डिपेंड कर रिचेकिंग लास्ट डेट हूँ 31 तारीख करवा कथा करम फिलअप आगे कर। तुम दीटा कर सारी ताल तार बर्तन कौन सी उत्तर ना उत्तर आगे जनपड़ तुम जब भल मार्क रहीगला तुम एग्जाम दब नहीं फर्म फिलअप कर जानुरी। हाँ कह तो
लक्ष्मी लक्ष्मी कौन लक्ष्मी चंद्र लिखा जाने तो मते मेसेज कर दो सर प्रोजेक्ट रो पीडीएफ केमती बने वीडियो पठा तमें पाइज ना तमें स्क्रीन शेयर अच्छे दिए छाड़ तुम मत मेसेज कर दो पठे दे ना ग्रुप रे भी जाए प्रोजेक्ट रिलेटेड ना तुम एप्लीकेशन ओपन कर जमी ओपन कर मत मेसेज कर पठे देव है ना तुम जाओ ना बोले तुम प्ले स्टोर तुम यूट्यूब को जाओ यूट्यूब तुम सेसन से कौन भिड मिल जाए सर कौन अच्छे ओके कौन सा अच्छे ओडिशा रीजनल स्टडी पॉइंट ओडिशा रीजनल स्टडी पॉइंट ओके सो हाँ क्वेश्चन प्रचार मुझे पठाईदेवि तुम मतलब मेसेज कर ना देखे तुम जो ये कोड पाइब से प्रोजेक्ट सबमिशन भर सर पीडीएफ क्वेश्चन पचार कह कौन क्वेश्चन अच्छे चेंज करना एग्जाम एग्जाम दियो शेष को चाकर बोले चिंता कर चेंज करहबना कौन रास्ता से देख तार कौन रास्ता ना मुझे बुझी एमती गोटे पूर्व बेच पिला से कहले तुम परीक्षा परीक्षा दे दिव तापर चिंता कर बर्तमान तार कौन रास्ता ना बुझल एंड हाउ टू मेक पीडीएफ फाइल वीडियो ये अच्छे तुम मैंने टी जस्ट तल को आसव तुम जुलाई न्यू बैच ई हाउ टू मेक पीडीएफ अच्छे तुम देखने बड़े बढ़िया सो ये हाउ टू मेक पीडीएफ देन प्रोजेक्ट सबमिशन दुटा को भिडियो ये अच्छे हाँ सो हाँ कौन कहूल सर्टिफिकेट सर एग्जाम दे सारापर जा रीजनल सेन्टर पलैब जा चेज कर जहाँ भी कंपलसरी सेन्टर को जीवा पड़ो हाँ रीजनल सेंटर को जीवा पड़ो 2000 ना 3000 खर्च हम तापर चेंज कर सो बर्तमान कंडीशन तुम एग्जाम पूर्व ये सब टेंशन नियोनी एग्जाम दे दि रिजल्ट भल हो रिजल्ट पर जीव से तुमको भल लगे जा खर्च हो कि कौन हो जाम रीजनल सेन्टर कथा हम सी किसी ना कि तुमको हेल्प कर बर्तमान तापाई व्यस्त हो प्रोजेक्ट समय कौन कह बुझी आसंता काली की प्रोजेक्ट सबमिट करदेवि आज कौन है लेखा सर तो आज पटे आज सबमिट होता का हाउ ठीक अच्छे तुम पठेदेव मुझे सबमिशन करदे का रिलेटेड प्रोजेक्ट सहित आउ कौन पठे मुझे सेको भी पठेद मत इजी हम सबमिशन करदेव ओके आउ कह किसी क्वेश्चन समस्ते म्यूट रख जो मानकर कौन सी क्वेश्चन ना प्लीज म्यूट रख समस्ते म्यूट रखी सर म्यूट करदेव ओके सो आउ कि हाँ जहाँ इम्पोर्टेंट क्वेश्चन रही जाऊँगी क्वेश्चन मेसेज करदे मुदेवि शेष को मुझे कह क्लास से विषय टे कह देन प्रोजेक्ट आसाइनमेंट एग्जाम विषय कहते शेष को कह मैंने 15 मिनट पर कह मीटिंग एंड हम हाँ कौ क्वेश्चन कह मत पठ आज पठ मुझार पठे प्रोजेक्ट मुझे तार कंपलसरी रसीद पठे सो बबिता पात्र
ବବିତା ପାତ୍ର ନାଇଁ, ତମେ ପଠେଇଥିଲ 25 ତାରିଖ, 25 ତାରିଖ କାଲି ପହରଦିନ ନାଇଁ, ତମ ସବମିସନ ହେଇନି, କ'ଣ କହିଛି ସାର୍ ପ୍ଲିଜ? ନା ନା, ତମ ସବମିସନ କର ହେଇନି। ଓକେ, ହେଇଯିବ, ଆଜି ରାତିରେ ହେଇଯିବ। ସମସ୍ତଙ୍କୁ କହୁଛି ମିଟିଂ ଏଣ୍ଡ ହେଲା ପରେ ଯେଉଁ ପିଲାଙ୍କ ପ୍ରୋଜେକ୍ଟ ସବମିସନ ହେଇନି ଆଉ ଥରେ ଖାଲି ଜଷ୍ଟ ମେସେଜ କରିଦେବ, ଭାଇ ପ୍ରୋଜେକ୍ଟ ସବମିଟ କରିଦିଅ, କାହିଁକିନା ମେସେଜ ଗୁଡ଼ା ପଢ଼ିଦେଲେ ସେ ପୁଣି ହଜିଗଲା ତ ଖୋଜି ହବନି ନା, ସେ କଥା ନାହିଁ। ହଁ ହଁ କୁହନ୍ତୁ। ନାଇଁ କିଛି ଅସୁବିଧା, କିଛି ଅସୁବିଧା ହବନି। ଚଳିବ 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 ଚଳିବ, କିଛି ପ୍ରୋବ୍ଲେମ ନାହିଁ। ତାରିଖ ତ ଲାଇଭରେ ତମେ କହୁଥିଲି, କ'ଣ କହିଲ ବବିତା ତମ ନାଁ ନା, ଏମିତି କଥା ହଉଥିଲ? ନାଇଁ ନାଇଁ ତୁମ ନାଁ ନାହିଁ, ତା ପୂର୍ବରୁ। ହଉ ହଁ ହଁ, ଇଏ ପ୍ରାୟ ଲାଷ୍ଟ ଡେଟ୍ ହେଉଛି 31 ତାରିଖ, ବଟ୍ ଡେଟ୍ ଘୁଞ୍ଚିବ ନ ଘୁଞ୍ଚିବ ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ନୋଟିସ୍ ତ ଆସିନି। ମୋ ହିସାବରେ ତ ଘୁଞ୍ଚିବା ଦରକାର, ତ ସେଇଟା କାଲି ପରଦିନ ଜଣାପଡ଼ିଯିବ। ବଟ୍ ଯଦି ଯେଉଁମାନେ ଲେଖି ଦେଇଛ 50%, 70%, 80% ଲେଖି ସାରିଛ, ମୁଁ ତ କହିବି ତମେ ସବମିଟ କରିଦିଅ, ଲେଟ୍ କର ମାନେ କମ୍ପ୍ଲିଟ କରିକି ସବମିଟ କରିଦିଅ, କାହିଁକି ଲେଟ୍ କରିବ? ଆଉ ଯେଉଁମାନେ ଜମା ଲେଖିନ ତାଙ୍କ ଦ୍ୱାରା ତ ବସିପୁରୁନ, ଅପେକ୍ଷା କରିବେ ଡେଟ୍ ଘୁଞ୍ଚିବା ପାଇଁ? ମୋ ଡେଟ୍ ବି ଘୁଞ୍ଚିବ, ଏଥିରେ କୌଣସି ଇଏ ନାହିଁ, ଡେଟ୍ ଘୁଞ୍ଚିବ ନିଶ୍ଚୟ, ଯଦି ନ ଘୁଞ୍ଚିଲା। କୁହ। ହଁ ଗୁଡ୍ ଇଭିନିଂ। ଅଭିୟସ୍ଲି ଭୁଲ କଲେ ପ୍ରୋବ୍ଲେମ ହବ ହିଁ ହବ, ତ ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ତ ମାତ୍ର କିଛି ନାହିଁ, ତମେ ସବମିସନ ବି କରିଦେଇଛ। କାହାକୁ ରସିଦେ ମାନେ କିଏ ସବମିସନ କରିଥିଲା? ବୁଝିଲି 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 ତମ କଥା, ତମେ ଏତେ କଥା କହୁଛ ମୁଁ ବୁଝିପାରୁନି, ମୁଁ ନିଶ୍ଚୟ ବୁଝିପାରୁଛି। ତମେ ସେଠି ଭୁବନେଶ୍ୱର 21 ଲେଖିବା ଜାଗାରେ ତମେ ତମ ଅରିଜିନାଲ ତମ କଣ୍ଡିସନର ଲେଖିଦେଇଛ, ହଉ କ'ଣ କରିବ, ତାର କୌଣସି ରାସ୍ତା ନାହିଁ, ଆଉ କିଛି ଅସୁବିଧା ହେଇଯିବ ସେମିତି କିଛି ନାହିଁ। ତମ ଏମାଉଣ୍ଟ ନମ୍ବର ଲେଖିଛ ମାନେ ସେଇଟା ହେଉଛି ବଡ଼ କଥା, ସେମାନେ କ'ଣ ଜାଣିପାରିବେନି ଏଇ ଏମାଉଣ୍ଟ ନମ୍ବର ଭୁବନେଶ୍ୱର ଅନୁରୋଧ ଅଛି? ତା ପାଇଁ ବ୍ୟସ୍ତ ହେଉନି, ଏମାଉଣ୍ଟ ନମ୍ବର ସଠିକ ଲେଖିଛ ତ? ରୋଲ ନମ୍ବର ଆସିଲାନି ମାନେ ତମେ କହୁଛ ତମ ଏନରୋଲ ନମ୍ବର କାଇଁ ନାହିଁ ନା? ରୋଲ ନମ୍ବର ମାନେ ଏନରୋଲମେଣ୍ଟ ନମ୍ବର ନାହିଁ ତ ତମ ପାଖରେ ନା କଣଟା କୁହନ୍ତୁ ସେଇ? ମୁଁ କହିଲି ରୋଲ ନମ୍ବର ମାନେ ତମେ ଏନରୋଲମେଣ୍ଟ ନମ୍ବର ତମ ପାଖରେ ନାହିଁ ସେଇ କଥା କହୁଛ ତ? ଶୁଭୁନି ତମ କଥା। ହଁ ଠିକ ଅଛି, ତମେ ଏନରୋଲ ନମ୍ବର କେମିତି କହିବେ ସେଇଟା କହୁଛ ମତେ ନା କଣ? ଏମାନ ନମ୍ବର ଆସେନି ତମକୁ ଆଣି, ତମକୁ ଯାଇକି ନେଟ୍ରୁ ଡାଉନଲୋଡ କରିବାକୁ ପଡ଼େ, ତା ନେଟ୍ରୁ ତମେ ଚେକ୍ କରିବାକୁ ପଡ଼େ, ସୋ ତମେ ଚେକ୍ କରିନ ସେଇଥିପାଇଁ ତମ ପାଖରେ ନାହିଁ। ଓକେ, ମୁଁ ଯାହା କହୁଛି ସେୟା କର, ତମକୁ କମ୍ପଲସରି ଏମାନ ନମ୍ବର ସାଙ୍ଗେ ସାଙ୍ଗେ ମିଳିଯିବ ହେଲା। ତ ପ୍ରଥମ କଥା ହେଉଛି ତମକୁ ବହି ଆସିଛି? ଆଜ୍ଞା କ'ଣ ମୁଁ ତମ ବହି ଆସି ବହି ଆସିଛି? ଓକେ, ବହି ଯଦି ଆସିଛି ବହି ଯଦି ଆସିଛି, ବହି ଯୋଉ ପେପର ପ୍ୟାକିଂ ହେଇକି ଆସିଥିଲା, ତ ସେ ସେ ପେପର ଫବର ଦେଇଛ? କାଢିଲ ଦେଖିବା ଏବେ,
ଓକେ ଆଉ କାହାର କ'ଣ କ୍ୱେଶ୍ଚିନ୍ ଅଛି କହ, ସେ ଗୋଟେ ମିନିଟ୍ ପରେ କଥା ହେବ। ହଁ କୁହ। ବିସିରେ ଏକ୍ଜାମ୍ ହେବ। ନା ପାଖାପାଖି ତ ହେବନି। ହଁ ନମସ୍କାର, ଜଣେ କହୁଛି ଟିକେ ରୁହ। ହଁ କୁହ। ନା ହେବନି, ପାଖାପାଖି ନ ହେବା କଥା। ଯଦି ହେଲା ତମେ କୋଉଟା କୁର୍ବାନୀ ଦେବ ତମେ ନିଜେ ଚିନ୍ତା କରିବ, ବୁଝିପାରୁଛ। ସୋ ଏକ୍ଜାମ୍ ତ ବର୍ତ୍ତମାନ ଏକ୍ଜାମ୍ ପାଇଁ ୱରିଡ଼ ହୁଅନି। କ'ଣ ହେବ ଏଇ COVID-19 ସମୟରେ ସେଟା ସମୟ କହିବ। ତ ବର୍ତ୍ତମାନ ତ ୱରିଡ଼ ହୁଅନି ଏକ୍ଜାମ୍ ପାଇଁ। ହଁ ସେପ୍ଟେମ୍ବର ମାସ ପାଖାପାଖି। ହଁ ଜଣେ କଥା ହେଉଛି ବା, ଟିକେ ରୁହ, ଜଣେ କଥା ହେଉଛି ଯେ ହ୍ୟାଲୋ କହୁଛ, ଟିକେ ରୁହ। ତ ତମେ ଏକ୍ଜାମ୍ ତ ପାଖାପାଖି ସେଇ ଟାଇମ୍ରେ ଗୋଟେ ଏକ୍ଜାମ୍ ଡେଟ୍ରେ ଦୁଇଟା ଏକ୍ଜାମ୍ ନ ହେବା କଥା। ଯଦି ହେଇଗଲା ତମେ ଚୁଜ୍ କରିବ, ଯଦି ନ ହେଲା ତମ ପାଇଁ ଭଲ ହେଲା। ଆଉ ତ ପାଖାପାଖି ହୁଏନି, ଏମିତି ପ୍ରୋବ୍ଲେମ୍ ହୁଏନି ହେଲା। ଫର୍ମ ଫିଲ୍ ଅପ୍, ଫର୍ମ ଫିଲ୍ ଅପ୍ କିଏ କରିଥିଲା, ମୁଁ ନା ଆଉ କିଏ? ଓକେ ବଢ଼ିଆ। ସେଇ ଯୋଉ ସ୍କ୍ରିନ୍ସଟ୍ ନମ୍ବର କହିଥିଲି ନେଇଛ ତ? ଓକେ ଓକେ, ତାହେଲେ ଠିକ ଅଛି, ଆଉ ସେଇଟା ହିଁ କନଫର୍ମେସନ। ଓକେ ହଁ, ମୁଁ ଯାହା କହୁଥିଲି କାଗଜ ବାହାର କରିବା ପାଇଁ, କାଗଜ ପାଇଲ? ବହିର ଯୋଉ ପ୍ୟାକିଂ ହେଇ କାଗଜ ଆସିଥିଲା, ସେ କାଗଜ ଅଛି ନା ନାହିଁ ଯେ କଥା ହଉଥିଲ? ଗୋଟେ ମିନିଟ ପରେ କଥା ହେବ। ବବିତା ଦେଖିଲ ନା ନାହିଁ? ବବିତା ତମେ ଅଛ, ଲାଇନ ଅଛ, ସ୍କ୍ରିନରେ ଦେଖିଛ ତ ତମର ସମେସନ ସରିଲାନି? ଓକେ ଆଉ କାହାର କ'ଣ ଅଛି କୁହ। ଏତେ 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 କିଛି କଥା ନାହିଁ, ତମେ କାଲି ପହରଦିନ କରିପାରିବ କି ନାହିଁ ସେଟା ତମେ ନିଜେ କୁହ। ସେଇ କାମ କର, ସେ କ'ଣ ହେଇଥିଲା ଭିତରେ କ'ଣ କରିବା, ତମ ହାତରେ କିଛି ନା ମୋ ହାତରେ? ଏଇ ଯେ COVID-19 ସମୟରେ କାହା ହାତରେ କିଛି ନାହିଁ। ତ ତମେ ମୋତେ ବର୍ତ୍ତମାନ କୁହ, ତମେ ସବମିସନ୍ କରିପାରୁଛ କାଲି ପହରଦିନ? ଯଦି ନ କରିପାରୁଛ ଅପେକ୍ଷା କରିବ, ଡେଟ୍ ଯଦି ଏକ୍ସଟେଣ୍ଡ ହେଲା ଲାଗିବୁ ତାହେଲେ ତମ ପାଇଁ ସୁବିଧା ହେଲା। ଯଦି ନ କରିପାରୁଛ ତାହେଲେ ଆଉ କ'ଣ କରିବ, ପର ବ୍ୟାଚ୍ January 2021 ପିଲାଙ୍କ ସହିତ ସବମିସନ୍ କରିବ? ହଁ ତମେ ଜାଣିଛ ନା ମୁଁ ଆଉ ପଇସା ସେ କଥା। ସାଙ୍ଗେ ସାଙ୍ଗେ ଲେଖିଦିଅ, କୁଆଡେ ସିଗ୍ନେଚର ମାରିବାକୁ ଯିବାକୁ ପଡ଼ିବନି, ନିଜ ଘରେ କାହାକୁ ଆଗରେ କହି ସିଗ୍ନେଚର ସିଗ୍ନେଚର କଲାନି ଆଉ ପୁଣି ଲେଖିଦିଅ। ଆଉ କେ ସବୁ ପିଲା ତାଙ୍କ ଘରକୁ ଯାଇକି ମାରିଦେଇକି ଆସ ହାତ ନମ। ପାଇଗଲ ତ ଏମନ ନମ୍ବର ପାଇଗଲ? ଓକେ ଏବେ ମିଳିଗଲ ତ? ଓକେ ଠିକ ଅଛି। ପ୍ରୋଜେକ୍ଟ ମୋତେ ପଠେଇ ଦିଅ, ମୁଁ ପଠେଇଦେବି। ପ୍ରୋଜେକ୍ଟ ମୋତେ ମୁଁ ଗ୍ରୁପରେ ବା ଭଏସ୍ ଦେଇଛି, ଯେଉଁମାନଙ୍କ ପ୍ରୋଜେକ୍ଟ ସବମିସନ୍ ହେଇନି କ'ଣ ଭଏସ୍ ଦେଇଛି ମୁଁ ପ୍ରୋଜେକ୍ଟ ପ୍ରୋଜେକ୍ଟ ସହିତ କ'ଣ କ'ଣ ଲେଖିକି ପଠେଇବାକୁ କହିଛି ତାକୁ ପଠେଇଦେବ, ମୁଁ ତମର ସବମିସନ୍ କରିଦେବି। ଏବେ ଗୋଟେ ବବିତାଙ୍କର ସବମିସନ୍ କଲି ମୁଁ, ସେମିତି ତମର ବି କରିଦେବି। ପ୍ରୋଜେକ୍ଟ ସହିତ ମୁଁ କହିଛି ତମ ନାଁ ଟାଇପ୍ କରିକି ପଠେଇବ, ତମ ରୋଲ ରେଜିଷ୍ଟ୍ରେସନ ନମ୍ବର ବି ଟାଇପ୍ କରି ପଠେଇବ, ତମ ସରି ଏନ୍ରୋଲମେଣ୍ଟ ନମ୍ବର ରେଜିଷ୍ଟ୍ରେସନ ନମ୍ବର ନାହିଁ। ସୋ ତା ସହିତ ତମେ ଆଉ କ'ଣ ଟାଇପ୍ କରି ପଠେଇବ ନା ତମ ମେଲ୍ ଆଇଡ଼ି, ତମ ମୋବାଇଲ ନମ୍ବର, ତମ ଡେଟ୍ ଅଫ୍ ବାର୍ଥ, ଏତିକି ଜିନିଷ ଟାଇପ୍ କରି ପଠେଇବ, ମୁଁ ପ୍ରୋଜେକ୍ଟ ସବମିସନ୍ କରିଦେବି। ମୁଁ ଆଜି ଗ୍ରୁପରେ ଯେତେବେଳେ ଭଏସ୍ ଦେଲି ଠିକ 6ଟା ବେଳେ, ତମେ କ'ଣ ପାଇଁ ଶୁଣିଲନି? ସାର୍ ଭଏସ୍ ଦେଇଛି ଶୁଣିବାନି ଆଉ କ'ଣ ଏୟା?
ଆସିନି। ତମେ ଗ୍ରୁପରେ ଅଛ? ଜୁଲାଇ 2020 ଗ୍ରୁପରେ ଅଛ? ତମେ କେବେ ଆଡମିସନ କେବେ କରିଥିଲ? ଆଡମିସନ କେବେ କରିଥିଲ? ହଁ, ନଭେମ୍ବର 2020ରେ କରିଥିଲ ତ? ତାହେଲେ ତମେ ଜୁଲାଇ 2020 ବ୍ୟାଚ୍ର ନୁହଁ ବୋଲି ତମେ କିଏ କହିଲା? ମୁଁ ବାରମ୍ବାର କହିଛି ବା, ଯୋଉମାନେ ମୁଁ କହିଲି ଜାନୁଆରୀର, ମୁଁ କାହିଁ କହିବି? ତମେ ଜାଣିଛି ପ୍ରତି କ୍ଲାସରେ ମୁଁ କହୁଛି, ଯୋଉମାନେ ଆଡମିସନ କରିଛ ଜୁଲାଇ 2020ରୁ ଡିସେମ୍ବର 31 2020 ଯାଏ, ସେମାନେ ସମସ୍ତେ ହଉଛ ଜୁଲାଇ ସେସନ ପିଲା। ସୋ ଯାହା ବି ହଉ, ସୋ ବର୍ତ୍ତମାନ ତମେ କ'ଣ କର, କ'ଣ କୋଉ କଥା, କୋଉ କୋଶ୍ଚିନ୍ ପଚାରୁଥିଲ ତମେ? ହଁ କୁହ। ଓକେ, ପ୍ରୋଜେକ୍ଟ। ଓକେ, ତମେ ପ୍ରୋଜେକ୍ଟ ମୋତେ PDF ପଠେଇ ଦିଅ, ମୁଁ ସବମିସନ କରିଦେବି। କହିଲି ବା ଜୁଲାଇ ସେସନ। ମୁଁ ଏମିତି କେବେ କହିବିନି ରେ। ଓକେ, ତମ ନାଁ କ'ଣ କହିଲ? ମୁଁ ଟିକେ ସର୍ଚ୍ଚ ମାରି ତମକୁ କୋଉଠି କହିଛି ନା କୁହ। ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ କ'ଣ ପାଇକରାଏ? ତ ମୁଁ କେବେ କାଇଁ ନାହିଁ ତ, କାଇଁ କଣ୍ଟାକ୍ଟରେ ନାହ। ସନ୍ଧ୍ୟାରାଣୀ ତ କ'ଣ ହେଇଛି? ପ୍ରଧାନ ହେଇଛି ସନ୍ଧ୍ୟାରାଣୀ ପ୍ରଧାନ। ସୋ କାଇଁ କିଛି ତ ସେମିତି କିଛି ଚାଟ୍ ହେଇନି ତମ ପ୍ରୋଜେକ୍ଟ ଫ୍ରୋଜେକ୍ଟ ତମେ ଯେତେ ଶୁଣ, ତମର ଆକ୍ଚୁଆଲି 2ଟା ବ୍ୟାଚ୍, ଗୋଟେ ହେଉଛି ଜୁଲାଇ ବ୍ୟାଚ୍, ଆଉ ଗୋଟେ ହେଉଛି ଜାନୁଆରୀ ବ୍ୟାଚ୍। ତମେ ହେଉଛ ଜୁଲାଇ ସେସନ ପିଲା, ତମକୁ ଜୁଲାଇ ସେସନ ସବୁ ଜିନିଷ ହିଁ ପଠେଇଛି ମୁଁ। କ'ଣ ପାଇଁ ଲେଖିନ? ମୋତେ ପର୍ସନାଲି ମେସେଜ କରିବ, ମୁଁ ପଠେଇଦେବି। ତମେ କ'ଣ ସାଙ୍ଗେ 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 ଏବେ ଆସିଲ ନା କ'ଣ ମିଟିଂ କି? ସାଙ୍ଗେ ସାଙ୍ଗେ ଏବେ 1 ମିନିଟ୍ ହେଲା ମିଟିଂ କି ଆସିଲ ନା 10 ମିନିଟ୍ ହେଲାଣି ଅଛ? ଏଇ ମିଟିଂ କୁ କେତେବେଳେ ଆସିଲ ମୁଁ ପଚାରୁଛି। ଓକେ, ମୁଁ କହିଛି ନା ତମର 31 ତାରିଖ ହଉଛି ଲାଷ୍ଟ ଡେଟ୍, କହିଛି ନା, ତମେ ଶୁଣିନ। କ'ଣ ପାଇଁ କେତେ ଥର ମୁଁ କହିସାରିଲିଣି 31 ତାରିଖ ହେଉଛି ଆସାଇନମେଣ୍ଟ ପ୍ରୋଜେକ୍ଟର ଲାଷ୍ଟ ଡେଟ୍? କେତେ ଥର ଏବେ କୁହ। ହଁ, ଏଇ 31 ତାରିଖ ଲାଷ୍ଟ ଡେଟ୍। ତମକୁ ମୁଁ ଅଲରେଡି ସମସ୍ତଙ୍କୁ ଅଲରେଡି 3 ମାସ ହେଲାଣି କହି କହି ଆସୁଛି, ତ ତମେ ମୋତେ ଏବେ ନୂଆ ଜଏନ୍ ହେଇଛ, ସେଇଥିପାଇଁ କନଫ୍ୟୁଜ୍ ହେଉଛ। ଓକେ, ଠିକ ଅଛି, ପିକ୍ କରିଦେଇଛି। ଜାନୁଆରୀ ସେସନ ତ କୌଣସି ଲିଙ୍କ ସକାଳେ ମୁଁ ପଠେଇ ନଥିଲି, ସକାଳେ ମୁଁ ପଠେଇଥିଲି ଲେଖା। ହଁ କୁହ। ସକାଳେ ଆଜି ସକାଳେ କ'ଣ ସ୍ପେଶାଲ କ୍ଲାସ ହେଇନି? ଓହୋ, ମାନେ ୟୁଟ୍ୟୁବ କମେଣ୍ଟରେ ତମେ ପଚାରିଛ, ତାଙ୍କ କମେଣ୍ଟ ପଢିବା କିଛି ମିଷ୍ଟେକ୍ ହେଇଥିବ। ହଉ ଠିକ ଅଛି, ଏବେ ତମମାନଙ୍କର ଗୋଟେ ସିଙ୍ଗିଲ ଗ୍ରୁପ, ସେ ସିଙ୍ଗିଲ ଗ୍ରୁପ ଆଜି ସକାଳେ କ'ଣ କ'ଣ ପଠେଇଥିଲି ଦେଖ ଆଉଥରେ କହିଦେଉଛି। ସକାଳେ ପଠେଇଥିଲି ସକାଳେ ପଠେଇଥିଲି। ଓକେ।
ଏମିତି ଏଠି ପଠେଇନି, ହଁ ଏଠି ବି ପଠେଇଛି। ସୋ ଏମିତି ଗୋଟେ ବଡ ଦେଖ, ସମସ୍ତେ ଦେଖ, ପୁରା ଯେତିକି ପିଲା ଅଛ ସମସ୍ତେ ଦେଖ। ସକାଳେ ପ୍ରଥମେ ତ ଆମ ୱେବସାଇଟ ପଠେଇଥିଲି, ଦେନ୍ ଆମର ୟୁଟ୍ୟୁବ ଚ୍ୟାନେଲ ପଠେଇଥିଲି, ସମସ୍ତେ ନିହାତି ସବସ୍କ୍ରାଇବ କରିଥିବ। ଦେନ୍ କମ୍ପିଟେଟିଭ ଏକ୍ସାମରେ ସମସ୍ତେ ଯେତେ ପିଲା ବି ଏବେ ଅଛ ଜଏନ୍ ହେଇକି କମ୍ପଲସରି ଏଠି ଇଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ଦେନ୍ ବିସି ପିଲା କମ୍ପଲସରି ତମେ ଯୋଉ ସେସନ୍ ହେଇଥାଅ ତମେ ଏଠି ନିହାତି ଜଏନ୍ ହେବ। ଏବେ ସବୁ ପୁରୁଣା ଯେତିକି ଗ୍ରୁପ, ଏତେ ଗ୍ରୁପ ତମେ ସମସ୍ତେ ବି ଚିଡ଼ି ହେଉଥିବ, ତେଣୁ ଗୋଟିଏ ସିଙ୍ଗିଲ ଗ୍ରୁପ ରହିବ। ବିସି ପିଲା କମ୍ପଲସରି ଏଥିରେ ଜଏନ୍ ହେବ ହିଁ ହେବ। ଦେନ୍ ସିବିସି ପିଲା, ଦେନ୍ 9th 10th ପିଲା, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ ବି ତମର ତିଆରି। ହଁ, ଟେଲିଗ୍ରାମ ଯୋଉମାନେ ହ୍ୱାଟ୍ସଆପ୍ ଏଇଥିପାଇଁ କରାଗଲା, କିଛି ପିଲାଙ୍କର ଛୋଟ ମୋବାଇଲ ତାଙ୍କର ପ୍ରୋବ୍ଲେମ ହେଉଛି ଟେଲିଗ୍ରାମ, ସେଇଥିପାଇଁ ମୁଁ ତାଙ୍କ ପାଇଁ ହ୍ୱାଟ୍ସଆପ୍ ବି କଲି। କିନ୍ତୁ ହ୍ୱାଟ୍ସଆପ୍ ଗୋଟେ ଜିନିଷ ଯୋଉଟା କାଲିକାର ନଥିବ ସେ ଡିଲିଟ୍ ହେଇଯିବ, ଟେଲିଗ୍ରାମ ଲାଇଫ୍ ଟାଇମ୍ ଥିବ। ତ ଟେଲିଗ୍ରାମଟା ବେଷ୍ଟ, ଟେଲିଗ୍ରାମ ତମ ପାଖରେ ଅଛି ବି ବେଷ୍ଟ, ଆଉ ହ୍ୱାଟ୍ସଆପ୍ଟା ତମେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଯେହେତୁ କନଭିନିଏଣ୍ଟ ସବୁ ଜିନିଷ କୋଉଠି, ତମେ କାହାକୁ PDF ପଠଉଛ କି ପ୍ରିଣ୍ଟ ଆଉଟ୍ କାଢ଼ିବ, ସୋ ସୋ ତମ ପାଇଁ ସେଟା କଣ। ନାଇଁ ନାଇଁ କିଛି ନୋଟିଫିକେସନ ଆସିନି। ସୋ ଇଏ ହ୍ୱାଟ୍ସଆପ୍ ଗ୍ରୁପ ଯାହା ସବୁ ରହିଲା ସେଥିରେ ସମସ୍ତେ ଜଏନ୍ ହେଇଯିବ। ଦେନ୍ ଇଏ ଫେସବୁକ୍ ଫେସବୁକ୍ ଯିଏ ୟୁଜ୍ କରୁଛ ତାଧିରେ ବି ଜଏନ୍ ହେଇଯିବ। ଓକେ, ସୋ ପ୍ରୋଜେକ୍ଟ ସମିସନ ପାଇଁ ମୁଁ ତ ସବୁ କଥା କହିଲି, ଆଉ କିଛି ପିଲାଙ୍କର ବି କରିଲି। ମୁଁ ଏବେ ସମସ୍ତଙ୍କୁ ଯେତିକିଟା କଥା କହୁଛି ସମସ୍ତେ ଟିକେ ପ୍ଲିଜ୍ ଧ୍ୟାନ ଦିଅ, ପୁରା ସମସ୍ତେ ଧ୍ୟାନ ଦିଅ ମୁଁ ଯେତିକିଟା କଥା କହୁଛି। ସୋ ପ୍ଲିଜ ସମସ୍ତେ ମ୍ୟୁଟ୍ ରୁହ, ମୁଁ ଏବେ କହୁଛି ସବୁ କଥା, ଫାଇନାଲାଇଜ୍ କଥା କହିବି ନା, ତାହେଲେ ସେମିତିରେ ସବୁ କଥା ପଳେଇଯିବ, ସମସ୍ତେ ମ୍ୟୁଟ୍ ରୁହ। ସୋ କଥା ହଉଛି, ପ୍ରଥମ କଥା ହଉଛି ଆସାଇନମେଣ୍ଟ, ପ୍ରୋଜେକ୍ଟ ଆଉ ତମ ଏକ୍ସାମ ବିଷୟରେ ଏବେ କହିବି, ତା ସହିତ 1 ତାରିଖ କ'ଣ କେମିତି ପଢିବା ସେ ବିଷୟରେ କହିବି। ସୋ ପ୍ରଥମ କଥା ତ ହଉଛି 1 ତାରିଖରେ କ'ଣ କେମିତି ପଢିବା ସେ ବିଷୟରେ ଆଗେ କହୁଛି। ସୋ ଦେଖ, କାଲି ତମମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଯିବ, ସେଥିରେ ଟାଇମ୍ ଟେବୁଲ୍ ଥିବ, DC ବା SSC ରେଲୱେ ବ୍ୟାଙ୍କିଂ, CTV ଯିବ, TET ବା ଯିଏ ଯାହା ପଢୁଛ, CBSE ତମ ସାନ ଭାଇ ସାନ ଭଉଣୀ CBSE ବା 8th 9th 10th ଯିଏ ଯାହା ପଢୁଛନ୍ତି ସମସ୍ତଙ୍କ ପାଇଁ କ୍ଲାସ୍ କରାଯିବ। ସେମାନଙ୍କୁ ସମସ୍ତଙ୍କୁ ବି ପ୍ରାଇଜ୍ ଦିଆଯିବ। ତ ସମସ୍ତେ ସମସ୍ତଙ୍କୁ ଗ୍ରୁପ୍ ଦେଖେଇଲି, ଗ୍ରୁପ୍ରେ ଯାଇଛି, ନହେଲେ ବି ଆଉ ଆଗକୁ ଯିବ ଗ୍ରୁପ୍। ସବୁ ଛୋଟିଆ ଭିଡ଼ିଓ, ଗୋଟେ 5 ମିନିଟ୍ ଭିଡ଼ିଓ ଯିବ, ଟାଇମ୍ ଟେବୁଲ୍ ଯିବ, ସେଇ ସମୟରେ 1 ତାରିଖରୁ ସମସ୍ତେ ସିରିୟସ୍ ହେଇ କ୍ଲାସ୍ କରିବ। 1 ତାରିଖରୁ ସବୁ ସବୁ କ୍ଲାସ୍ ହବ, ସେ ଜୁଲାଇ ପିଲା ହଉ, ସେ ଜାନୁଆରୀ ପିଲା ହଉ, ସେ ଯୋଉ ପିଲା ହଉ, ସବୁ ପିଲାଙ୍କ ପାଇଁ କ୍ଲାସ୍ ହବ। ସେ ଟାଇମ୍ ଟେବୁଲ୍ ଭିଡ଼ିଓ ତମେ ଦେଖିପାରିବ, ପ୍ଲିଜ୍ ସେମିତି କ୍ଲାସ୍ କରିବ, ଗଲା। ଦେନ୍ ଆସାଇନମେଣ୍ଟ, ପ୍ରୋଜେକ୍ଟ ଆଉ ଏକ୍ଜାମ ପାଇଁ କଥା କହିବି। ପ୍ରଥମେ ଏକ୍ଜାମ କଥା କହିଦେଉଛି, ଏକ୍ଜାମ ତମର ସେପ୍ଟେମ୍ବର ମାସରେ ହବ। ସୋ ତମ ହାତରେ ବର୍ତ୍ତମାନ ଜୁନ୍ ସମୟ ଅଛି, ଜୁଲାଇ ଅଛି, ଅଗଷ୍ଟ ଅଛି, ଜୁନ୍ ଜୁଲାଇ ଅଗଷ୍ଟ ମାନେ 3 ମାସ ସମୟ ଅଛି। ସୋ ଆରାମସେ ସିଏ ଜମା ପାଠ ନ ପଢିଥିବ ପାଠ ପଢିକି ଏକ୍ଜାମ ଦେଇପାରିବ, ଆଉ ଯିଏ ଟିକେ ଟିକେ ପଢିଛି ସେ ତ ଭଲସେ ଏକ୍ଜାମ ଦେଇପାରିବ, ଗଲା। ଦେନ୍ ତାପରେ ତମର ରହିଲା ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ। ପ୍ରୋଜେକ୍ଟ ତ ଆଗେ ପ୍ରୋଜେକ୍ଟ କହିଦେଉଛି, ପ୍ରୋଜେକ୍ଟ ତ ଅନଲାଇନ୍ ସବମିସନ୍ ହବ। ସୋ ତମ ପାଖରେ ନିହାତି ପ୍ରୋଜେକ୍ଟ ଥିବ, ଯଦି ନାହିଁ ମତେ ମେସେଜ କଲେ ମୁଁ ପ୍ରୋଜେକ୍ଟ ପଠେଇଦେବି। ସୋ ଯୋଉମାନେ ଅଲରେଡି ଲେଖିସାରିଛ ବା 90% ଲେଖିସାରିଛ, ମୁଁ ରିକ୍ୱେଷ୍ଟ କରିବି ଯେ 31 ତାରିଖ ଯେହେତୁ ଲାଷ୍ଟ ଡେଟ୍, ତମେ ପ୍ଲିଜ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦିଅ, ଆଉ PDF ମତେ ପଠେଇ ଦିଅ, ତା ସହିତ ତମ ଏନ୍ରୋଲ ନମ୍ବର ଟାଇପ୍ କରି ପଠାଅ। ଟାଇପ୍ କରି ପଠାଇବ, କାଗଜରେ ଲେଖି ଫଟୋ ପଠେଇବନି, ଟାଇପ୍ କରି ପଠେଇଲେ ମୁଁ କପି କରି ପେଷ୍ଟ କରିଦେବି, ମତେ ଇଜି ହବ। ଟାଇପ୍ କରି ପଠେଇବ ଏନ୍ରୋଲ ନମ୍ବର, ତମ ମୋବାଇଲ ନମ୍ବର, ତମ ମେଲ୍ ଆଇଡି, ତମ ନାଁ, ତମ ଡେଟ୍ ଅଫ୍ ବାର୍ଥ, ଏତିକି ଜିନିଷ ତମେ ମତେ ପଠେଇଦେବ, ଯାହାଦ୍ୱାରା କି ମୁଁ କ'ଣ କରିବି ନା ତମ ପ୍ରୋଜେକ୍ଟ ସବମିସନ୍ କରିବି, PDFଟା ପଠେଇଦେଲେ, ଗଲା। ଯୋଉମାନେ ପାଖରେ ପ୍ରୋଜେକ୍ଟ PDF ନାହିଁ ବା ଲେଖି ନ ଯାଏ, ତ ତମମାନେ କିଛି କରିପାରିବନି, ସୋ ସିମ୍ପଲି ମତେ ମେସେଜ କରିବ, ମୁଁ ପ୍ରୋଜେକ୍ଟ ରିଲେଟେଡ୍ PDF ପଠେଇଦେବି। ତା ସହିତ ତମମାନଙ୍କୁ ଭିଡ଼ିଓ କିଛି ପଠେଇଦେବି, କେମିତି କ'ଣ ଲେଖିବ, କ'ଣ କରିବ, କେଉଁ ପେନ୍ରେ ଲେଖିବ, ସୋ କେମିତି ଆନେକ୍ସର ପେଜ୍ କେଉଁ କଲେଜକୁ ଯାଇ, ସରି କେଉଁ ସ୍କୁଲକୁ ଯାଇକି ସେ ଆଇନ ଆଣିବ, କ'ଣ କରିବ, କେମିତି ସବମିସନ୍ କରିବ, କେମିତି PDF ବନେଇବ, ସବୁର ଭିଡ଼ିଓ ଅଛି, ତ ମୁଁ ସବୁ ଦେଇଦେବି। ତମେ ଆରାମସେ ସେ କାମ କରିପାରିବ, ନ କରିପାରିଲେ ଶେଷରେ ମତେ ପୁଣି PDF ପଠେଇବ, ମୁଁ ସବମିସନ୍ କରିଦେବି। ଏବେ ରହିଲା ଡେଟ୍, ଡେଟ୍ ଯେହେତୁ 31 ତାରିଖ ସରିଯାଉଛି, ତମେ କ'ଣ କରିବ? ସେ ଦେଖ, ମୋ ହିସାବରେ ଡେଟ୍ ସମସ୍ତେ ମ୍ୟୁଟ୍ କର, ସମସ୍ତଙ୍କୁ କହିଲି ମ୍ୟୁଟ୍ କରିବା ପାଇଁ। ହଁ, ଯେହେତୁ ଡେଟ୍ 31 ତାରିଖରେ ସରିଯାଉଛି, ସୋ ତମେ କ'ଣ କରିବ ଦେଖ, ଗୋଟେ କଥା ହଉଛି 31 ତାରିଖରେ ସରିଯାଉଛି, ଯେହେତୁ ଏକ୍ଜାମ୍ ତମର ଯାଇକି ଅଛି, ଯାଇକି ସେପ୍ଟେମ୍ବର ମାସରେ ଲକଡାଉନ ପାଇଁ, ସୋ ଆକ୍ଚୁଆଲି ଏକ୍ଜାମର ଗୋଟେ ମାସ ପୂର୍ବ ପର୍ଯ୍ୟନ୍ତ ଏସବୁ ଡେଟ୍ ରୁହେ, ତେଣୁ ଆମ ହିସାବରେ ଆଉ 2 ମାସ ଡେଟ୍ ରହିବା ଦରକାର। ସୋ ଡେଟ୍ ତ ଅଲରେଡି ଥରେ ଘୁଞ୍ଚି ସାରିଛି,
ସୋ ମୋ ହିସାବରେ 90% ଚାନ୍ସ ଅଛି ଆଉ ଥରେ ଡେଡ୍ ଘୁଞ୍ଚିବାର। ସୋ ଡେଡ୍ ନିଶ୍ଚୟ ଘୁଞ୍ଚିବ, ନୋ ଡାଉଟ। ଯଦି ନ ଘୁଞ୍ଚିଲା କ'ଣ କରିବ, ନ ଘୁଞ୍ଚିଲା କ'ଣ କରିବ, ହଁ ଜଣେ ପଚାରିଲା ଯେମିତି ଆସାଇନମେଣ୍ଟ ଯାଇକି ଷ୍ଟଡି ସେଣ୍ଟର ଦେଇହେବ, ହଁ ଦେଇହେବ। ପ୍ରୋଜେକ୍ଟ କ'ଣ କରିବ, ଅନଲାଇନ୍ ତ ସବମିସନ୍ ହେଉନଥିବ, କଣ୍ଟାକ୍ଟ କରିବ, ଦିଲ୍ଲୀ ଆଡ୍ରେସ୍ ଦେବି, ଦିଲ୍ଲୀ ଆଡ୍ରେସ୍ରେ ପୋଷ୍ଟାଲରେ ପଠାଇଦେବ କ'ଣ ପ୍ରୋଜେକ୍ଟ, ଯଦି ଡେଟ୍ ନ ଘୁଞ୍ଚିଲା। ଆଉ ଡେଟ୍ ଯଦି ଘୁଞ୍ଚିଲା ତମେ ଅନଲାଇନ୍ ପ୍ରୋଜେକ୍ଟ ସବମିସନ୍ କରିଦେବ। ଆଉ ରହିଲା ଆସାଇନମେଣ୍ଟ ବିଷୟରେ କଥା, ଆସାଇନମେଣ୍ଟ ଯେଉଁମାନେ ଲେଖି ସାରିଛ ବର୍ତ୍ତମାନ କଣ୍ଡିସନରେ ତମେ ପୋଷ୍ଟାଲରେ ନିଜ କଲେଜକୁ ପଠାଇ ଦିଅ, ବା ଏବେ ଯଦି ଯାଇ ହେଉଛି କଲେଜକୁ ଯାଇକି ଦେଇଦିଅ। ଆଉ ଯଦି ନ ଯାଇ ହେଉଛି, ନ ପଠାଇ ହେଉଛି, ଚୁପଚାପ ରୁହ, ଯେବେ ଲକଡାଉନ ଖୋଲିବ ତାପରେ ଗଲେ ସେ କଲେଜ ଆସେପ୍ଟ କରିବାକୁ ବାଧ୍ୟ, କାହିଁକି ନା ବନ୍ଦ ଥିଲା ମୁଁ କେମିତି ଆସିଥାନ୍ତି। କଲେଜ ଡେଟ୍ ଗଲା ପରେ ବି କଲେଜ ଆସେପ୍ଟ କରିବ, ତମେ ନିଶ୍ଚୟ ଆସାଇନମେଣ୍ଟଟା ଦେଇପାରିବ କ'ଣ ଯାଇକି ପରେ ନିଜ ଷ୍ଟଡି ସେଣ୍ଟର। କିନ୍ତୁ ଏଇଟା ପାଇଁ ମାର୍କ ମିଳିବନି ଯୋଉଟା କି ପ୍ରୋଜେକ୍ଟ, କାରଣ ତମେ ତ ଅନଲାଇନ୍ କରିବାର ଥିଲା, ତମେ ତ ଘରେ ବସିକି କରୁଥିଲ, ତମେ ସେଠି ଆଉ କହିପାରିବନି ଲକଡାଉନ ଥିଲା ମୁଁ ସେଇଥିପାଇଁ କରିବି ପ୍ରୋଜେକ୍ଟ। ସୋ ଏଇ ହେଉଛି କଥା, ପ୍ରୋଜେକ୍ଟ କମ୍ପଲସରି 31 ଭିତରେ କରିଦେଲେ, ଆସାଇନମେଣ୍ଟ ନ ଦଉଛ ବି ତମକୁ ସାୟଦ ନ କମ୍ପଲସରି କଲେଜ ବାଲା ଆସେପ୍ଟ କରିବ ତାପରେ। ସୋ ସେଇଟା ସମସ୍ତେ ମେକ୍ସିଓର କର। ସୋ ସବୁ କହିଦେଲି, ମୁଁ ଆଶା କରୁଛି ସମସ୍ତେ ସବୁ କଥା ଜାଣିଗଲ। ଓକେ, ସୋ ଫର୍ମ ଫିଲ୍ଅପ୍ ବିଷୟରେ ଟିକେ ମୁଁ କହିଦେଉଛି, ବଢିଆ କଥା ପଚାରିଲ। ସୋ ଫର୍ମ ଫିଲ୍ଅପ୍ ବିଷୟରେ କହିବାକୁ ଭୁଲି ଯାଇଥିଲି। ସୋ ଫର୍ମ ଫିଲ୍ଅପ୍ ଦେଖ, 15 ଜୁନ୍ ହେଉଛି ଲାଷ୍ଟ ଡେଟ୍ ଯେହେତୁ, ସୋ ଫର୍ମ ଫିଲ୍ଅପ୍ ଆଉ ମିନିମମ୍ ଗୋଟେ ମାସ ବା 2 ମାସ ଘୁଞ୍ଚିବା ଦରକାର, ଆଉ ନିଶ୍ଚୟ ଘୁଞ୍ଚିବ। ତ 15 ଜୁନ୍ ଯେତେବେଳେ ଆସିବ ଡେଟ୍ ଘୁଞ୍ଚିବ, 30 ଜୁନ୍ ହେଇଯିବ, 30 ଜୁନ୍ ଯେତେବେଳେ ଆସିବ ଡେଟ୍ ଘୁଞ୍ଚିବ, 15 ଅଗଷ୍ଟ ହେଇଯିବ, 15 ଅଗଷ୍ଟ ଯେବେ ଆସିବ ଡେଟ୍ ଘୁଞ୍ଚିବ, 30 ଅଗଷ୍ଟ ହେଇଯିବ, ସେଇଟା ହବ ଲାଷ୍ଟ ଡେଟ୍ ମୋ ହିସାବରେ। ସୋ କ'ଣ ହେଉଛି ସେଟା ସମୟ କହିବ, ଯେମିତି ମୋ ହିସାବରେ ମୁଁ କହୁଛି ପ୍ରୋଜେକ୍ଟ ଡେଟ୍ ଘୁଞ୍ଚିବ, ଆସାଇନମେଣ୍ଟ ଡେଟ୍ ଘୁଞ୍ଚିବ, କ'ଣ ହବ 2 ଦିନ ପରେ ଜଣାପଡ଼ିବ। ପ୍ରାୟତଃ ମୁଁ ଯେତେ କାଲକୁଲେଟ୍ କରିଛି ପ୍ରାୟ ସମାନ ହେଇଛି, ସୋ ଏଥର ବି ସମାନ ହବ ବୋଲି ମୁଁ ଆଶା, କ'ଣ ହେଉଛି ଦେଖାଯିବ ହେଲା। ଦେଖ ସେସନ, ଦେଖ ମୋ ସହିତ ବର୍ତ୍ତମାନ ଯିଏ କରେଣ୍ଟଲି କଥା ହଉଛ, ସବୁବେଳେ ଇଗ୍ନୋର ଗୋଟେ ସେସନ ଚାଲେ, ମାଇଣ୍ଡ ରଖିବ। ଆଉ ଥରେ ମୁଁ କହୁଛି, ସବୁବେଳେ ଇଗ୍ନୋରରେ ଗୋଟେ ସେସନ ଚାଲେ। ସିଏ ହଉଛ ଯିଏ ବି ମୋ ସହିତ ବର୍ତ୍ତମାନ କଥା ହଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ ସେମାନେ ସମସ୍ତେ ଜୁଲାଇ ସେସନ ପିଲା, ଜାନୁଆରୀ ସେସନ ପିଲାଙ୍କୁ ମୋ ଭଏସ୍ ଟିକେ ଶୁଭୁଛି ନା, ଟିକେ ଜଣେଇଦେବେ, ଗୋଟେ କଲ୍ ଆସିଥିଲା, ମୋ ଭଏସ୍ ଶୁଭୁଛି ନା ଟିକେ ଜଣେଇଦେବ, ଗୋଟେ କଲ୍ ଆସିଥିଲା। ଓକେ, ସୋ ଟିକେ କରୁଛି, ଓକେ। ସୋ ମୋ ଭଏସ୍ ନିହାତି ଶୁଭୁଥିବ, ମୋ କହିବା କଥା ହଉଛି କଣ ଆସିଥିଲା, ଲାଇକ ଯେମିତି ୟୁଟ୍ୟୁବରେ ହଉଥିଲା ସେମିତି ହବ, ନୂଆ ବୋର୍ଡ ସେଟଅପ୍ ଲାଗିଛି, ବୋର୍ଡରେ ପଢା, ମୁଁ ଆଗକୁ ବାହାରିକି ପଢେଇବି ଆଉ ଏଇ ଜିନିଷ। ହିନ୍ଦୀ କ୍ଲାସ ବି ଷ୍ଟାର୍ଟ ହବ ସେ 1 ତାରିଖ, ତମେ କାଲି ତମ ଟାଇମ୍ ଟେବୁଲ ଭିଡ଼ିଓ ଆସିବ ଦେଖିବ ହେଲା। ସୋ ମୁଁ କ'ଣ କହୁଥିଲି, କିଏ କ'ଣ ପଚାରିଲା ଲାଷ୍ଟକୁ, ଫର୍ମ ଫିଲ୍ ଅପ୍ ବିଷୟରେ କ'ଣ କରେ। ନାଇଁ ନାଇଁ ସେମିତି କିଛି ହେଇନି କ୍ଲାସ କୌଣସି, ଶୁଣ ବର୍ତ୍ତମାନ ଆମେ ହଁ କୌଣସି ରିସେଣ୍ଟଲି କୌଣସି କ୍ଲାସ ହେଇନି ବାତ୍ୟାରୁ ଏପର୍ଯ୍ୟନ୍ତ, ତ ଡୋଣ୍ଟ ୱରି, ସେ ଯାହା କ୍ଲାସ ହେଇଛି ତ ସବୁ ତ ଅଲରେଡି ୟୁଟ୍ୟୁବରେ ଅଛି ପୁରା ରେକର୍ଡ ହେଇକି ନା, ତମେ ତାକୁ ଦେଖି। ଟିଚମିଟ୍ରେ କୋଉଦିନ କିଛି କ୍ଲାସ ହେଇନି, ଟିଚମିଟ୍ କଥା ଟିଚମିଟ୍ରେ ଓନ୍ଲି ଡିସ୍କସନ ଏବେ ହେଉଛି, ଆଉ ଗୋଟେ ମାସ ପର୍ଯ୍ୟନ୍ତ ବି ଡିସ୍କସନ ହବ। ଟିଚମିଟ୍ ଏବେ ଗୋଟେ ଏକ୍ସପେରିମେଣ୍ଟାଲ ନେଉଛି, ସୋ ଯଦି ସେତିକି ସାଟିସ୍ଫେକ୍ସନ ଲାଗିଲା ସେ ପରେ ଦେଖାଯିବ। ସୋ ୟୁଟ୍ୟୁବ ହେଉଛି ଆମର ମେନ୍ ସୋର୍ସ, ଟିଚମେଣ୍ଟଟା ଜଷ୍ଟ ବର୍ତ୍ତମାନ ଏକ୍ସପେରିମେଣ୍ଟାଲ ଆମେ ଡିସ୍କସ କରୁଛେ, କାହିଁକିନା ଏଟା ଗୋଟେ ରେକର୍ଡ ହେଇଯାଉଛି। ସେ ଟିଚମେଣ୍ଟରୁ ଆସିବାର ମେନ୍ କାରଣ ହେଉଛି ଗୁଗଲ ମିଟ୍ରୁ, ସେ ଗୁଗଲ ମିଟ୍ ଆମେ ରେକର୍ଡ କରିପାରୁନଥିଲେ, ଟିଚମେଣ୍ଟରେ ଆମେ ରେକର୍ଡ କରିପାରୁଛେ, ଯେଉଁଟାକି ମୁଁ ପରେ ଅପଲୋଡ଼ କରିପାରୁଛି, ତମମାନେ ଯିଏ ଧର ଏଇ ମିଟିଂରେ ଆସିପାରିଲା ନା ସେ ଦେଖିଦେଉଛି। ତ ସେଇଥିପାଇଁ ଟିଚମେଣ୍ଟକୁ ଆସିବା କଥା, ନହେଲେ ଟିଚମେଣ୍ଟ ଆସିବାର କୌଣସି କାରଣ ନଥିଲା। ସୋ ଯାହା ବି ହଉ, ୟୁଟ୍ୟୁବରେ ହିଁ କ୍ଲାସ ହବ,
ଆଉ ତମେ କାଲି ସର୍ଟ ଭିଡିଓ ଦେଖିଲେ ଜାଣିଯିବ ଯେ ଟାଇମ୍ ଟେବୁଲ୍ କ'ଣ ସେଇଥିରେ କ୍ଲାସ୍ କରିବ ଗଲା। ହଁ କିଏ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲ, ଭଲ କ୍ୱେଶ୍ଚିନ୍ଟା, ମୁଁ ଟିକେ କନଫ୍ୟୁଜ୍ ହେଲି, କ'ଣ କହିଲୁ ସେ କ୍ୱେଶ୍ଚିନ୍ଟା କ'ଣ? ହଁ ହଁ ସେସନ ସେସନ ଦେଖ ସେସନ ମୁଁ ଆଉ ଥରେ କହୁଛି କ୍ଲାରିଟି ସହିତ କହୁଛି। ଦେଖ ଯୋଉମାନେ ଜାନୁଆରୀ 2020 ମାନେ ଏବେ 21 ଚାଲିଛି, ଜାନୁଆରୀ 2020ରେ ଯୋଉମାନେ ଫର୍ମ ଭରିଥିଲ ସେମାନଙ୍କର ଏକ୍ଜାମ୍ ସରିଯାଇଛି। ସୋ ଆଉ ତାପରେ ତମର ତମେ ଏବେ ଯୋଉ ବ୍ୟାଚ୍ ଥିଲା ତମେ ହଉଛ ଜୁନ 2020 ବା ଜୁଲାଇ 2020ରୁ ତମେ ଆଡମିସନ ଷ୍ଟାର୍ଟ ହେଲା, ତମ ଆଡମିସନ ସରିଲା 31 ଡିସେମ୍ବର 2020। ସୋ ଏଇ ଭିତରେ ଯୋଉ ପିଲା ଆଡମିସନ କରିଥିଲ ସେମାନେ ସମସ୍ତେ ହଉଛ ଜୁଲାଇ ସେସନ ପିଲା। ତମମାନଙ୍କର ଏବେ ଏକ୍ଜାମ୍ ହବ ସେପ୍ଟେମ୍ବର ମାସରେ, ତମର ଆଜି 31 ମେ 2021 ହଉଛି ତମର ଲାଷ୍ଟ ଡେଟ୍ ଆସାଇନମେଣ୍ଟ ପ୍ରୋଜେକ୍ଟର, ଆଉ ଫର୍ମ ଫିଲଅପ୍ ଲାଷ୍ଟ ଡେଟ୍ ହଉଛି ଜୁନ 15 2021, ଏଟା ହଉଛି ଜୁଲାଇ ସେସନ ପିଲା। ଆଉ ରହିଲା ଜାନୁଆରୀ 2021ରୁ ମାର୍ଚ୍ଚ ଏପ୍ରିଲ ମେ ଏପ୍ରିଲ ଲାଷ୍ଟ ଯାଏ ଥିଲା ତମ ଆଡମିସନଟା, ମାନେ ଜାନୁଆରୀ 1 ଜାନୁଆରୀ 2021ରୁ ଏପ୍ରିଲ ଦୁଇ ଟିକେ ଟିକେ ସୋ ନିହାତି ସୁବୁଦ୍ଧିବ ସମସ୍ତଙ୍କୁ କହିଦେଉଛି। କଥା ହଉଛି ପିଲା ତ କଲ୍ କରିଦେଉଛି। ସୋ ଯୋଉମାନେ ଜାନୁଆରୀ 1 2021ରୁ ମାର୍ଚ୍ଚ ଏପ୍ରିଲ 2021 ଯାଏ ଯୋଉମାନେ ଆଡମିସନ କରିଥିଲେ ସେମାନେ ହଉଛି ଜାନୁଆରୀ ସେସନ ପିଲା। ତମର କିଛି ବି ଆରମ୍ଭ ହେଇନି, ନା ଆସାଇନମେଣ୍ଟ, ନା ପ୍ରୋଜେକ୍ଟ, ନା କ୍ଲାସ, କିଛି ବି ହେଇନି। 1 ତାରିଖରୁ ସବୁ ଆରମ୍ଭ ହବ। ତମର ମିନିମମ 6 ମାସ 7 ମାସ ଅଛି ଆସାଇନମେଣ୍ଟ ପ୍ରୋଜେକ୍ଟ ଫର୍ମ ଫିଲ୍ ପାଇଁ, ସୋ ତା ପାଇଁ ବ୍ୟସ୍ତ ହବନି, ମୁଁ ନିହାତି ତମମାନଙ୍କୁ ଗାଇଡ୍ ଆଗକୁ କରିବି। ସରିଗଲା ସବୁ କଥା, ସରିଗଲା, ଚାଲ ଏଣ୍ଡ କରିବା ନା। ଆଉ କାହାର କିଛି ଅଛି? ମୁଁ ହଁ ସମସ୍ତେ ପ୍ଲିଜ ଯୋଉମାନଙ୍କ ପ୍ରୋଜେକ୍ଟ ସବମିସନ ହବ ଆଉ ଥରେ ମେସେଜ କରିଦେବ ମତେ, ମୁଁ ନିହାତି ପ୍ରୋଜେକ୍ଟ ସବମିସନ ଆଜି କରିକି ଶୋଇବି। ଓକେ ହଁ ସୋ ବର୍ତ୍ତମାନ କାଲି ଉଠେଇକି ପଠେଇବ, ଫଟୋ ଉଠେଇକି ପ୍ରୋଜେକ୍ଟ ବନେଇବ। ଓକେ ସାର୍ ମୋର 2 ଦିନ ଲେଖିବାର ଅଛି, ଏଇଟା ମୁଁ ଆନ୍ସର ଦେଇସାରିଛି। ସାର୍ ମୋର ଆଇଡେଣ୍ଟି କାର୍ଡ ଏବେ ନାହିଁ, ଏବେଠୁ ଜରୁରୀ ନାହିଁ, ଜରୁରୀ ନାହିଁ ନା ଆଇଡେଣ୍ଟି କାର୍ଡ ଏବେ ଜରୁରୀ ନାହିଁ, ମୁଁ ଆଗକୁ କେମିତି କ'ଣ ତମ ଡାଉନଲୋଡ଼ ହବ ଏମିତି ଲାଇଭ କ୍ଲାସ୍ରେ କହିବି। ଓକେ ସମସ୍ତଙ୍କର କ୍ୱେଶ୍ଚିନ୍ ବି ସରିଗଲା, ଚାଲ ଏଣ୍ଡ କରିବା ଚାଲ। ହଁ କୁହନ୍ତୁ, ମ୍ୟୁଟ୍ କରିଦେଲି ସମସ୍ତଙ୍କୁ, ଆଉ ଥରେ କାହାର ଅନ୍ ଯିଏ କଥା ହଉଥିଲେ ଅନମ୍ୟୁଟ୍ କରି କୁହ। ଆମେ ବର୍ତ୍ତମାନ ତ ହଁ ଆମେ ତ ବର୍ତ୍ତମାନ ପ୍ରିଭିୟସ୍ ଇୟର ପିଲାଙ୍କ ହିସାବରେ ଆମେ ମାନେ ପ୍ରାକ୍ଟିସ୍ କରିବା, ବଟ୍ ଇଗ୍ନୋ କାଇଁ ଷ୍ଟୁଡେଣ୍ଟ ମାନେ ହଁ ନା ନା ଷ୍ଟୁଡେଣ୍ଟ ଫର୍ରେ ଇଗ୍ନୋ ଡିସିସନ ନବ ମୋର କାଇଁ ଆଶା ନାହିଁ, କାହିଁକି ନା ଗତ ବର୍ଷ ରେଜଲ୍ଟ ଦେଖିକି ସେମାନେ ଚେକ୍ ନ କରି ବହୁତ ପିଲା ଭଲ ଭାବ ରଖିଛନ୍ତି, 88 87 89 ପର୍ଯ୍ୟନ୍ତ ବି ରଖିଛନ୍ତି, ମୋ ପାଖରେ ସ୍କ୍ରିନଶଟ ସବୁ ଅଛି ତମମାନଙ୍କୁ ଦେଖେଇବି। ସୋ କିଛି ପିଲାଙ୍କର ଯୋଉ ଖରାପ ହେଇଛି, କିଛି ପିଲାଙ୍କର ଖରାପ ହେଇଛି, ମୁଁ ତାଙ୍କ ରିଚେକିଂ କଲା ପରେ ତାଙ୍କ କାଗଜ ମୁଁ ଦେଖେ ଭଲ ମାର୍କ ମିଳିଛି, ମାନେ ଭଲ ଲେଖିଛନ୍ତି ସେମାନେ। ସୋ ଭଲ ଲେଖିଥାଏକି ତାଙ୍କୁ ଯଦି ଓହୋ ହୋ ପ୍ଲିଜ ମ୍ୟୁଟ୍ କର ସମସ୍ତେ। ଓକେ ହଁ ମୁଁ କହୁଛି, ଶୁଣ ମୋ କହିବାଟା ହଉଛି ଆମ ଷ୍ଟ୍ରାଟେଜି ହିସାବରେ ଆମେ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରୁଛେ 5 ବର୍ଷ ବା 10 ବର୍ଷର, ଏବେ ସମୟ ଯେହେତୁ ଅଛି ଆମେ 10 ବର୍ଷ ଟାର୍ଗେଟ୍ କରିବା, ସିଏ ପୁରା ସଠିକ୍ ଅଛି। ଆଉ ଡିସି ତ 1 ତ ଅଲରେଡି ସରିଯିବ, ଡିସି 2 ତ ଆରାମସେ ସରିଯିବ, ଡିସି 3 ତ ଯେହେତୁ 20ଟା ୟୁନିଟ୍ ତାକୁ ବି ଆମେ ଟିକେ ଜୋର ଦେଲେ ସିଏ ବି ସରିଯିବ। ସୋ ଚାପ୍ଟର ୱାଇଜ୍ ଦେଖିବାକୁ ଗଲେ ଇଜିଲି ସରିଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆମେ ଟିକେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, ସେଇଟା ଆମେ ଦେବା, ସେଇଟା ତ ଆମେ ଇଜିଲି କରିକି ମୁଁ ଦେଖିଲି, ମୁଁ ବି ଏତେ ସିରିୟସ୍ ଦେଖିନଥିଲି ଯେତେବେଳେ ମୁଁ ତମର ଡିସି 1 ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲି, ମୁଁ ନିଜେ ତାକୁ ରିସର୍ଚ୍ଚ କଲି, ମୁଁ ନିଜେ ପଢ଼ିଲି, ନିଜେ ତମ ପାଇଁ ଟାଇପ୍ କଲି, ନିଜେ ସବୁ ଲେଖିଲି, ଆରାମସେ କ୍ୱେଶ୍ଚିନ୍ ଆନ୍ସର ଦେଇ ହେଉଛି।
ठीक से डीसी थ्री रोटे तुम प्रिवियस ईयर क्वेश्चन कंप्लीट कली मुझे पढ़िली निजे लिखिली निजे टाइप कर तुमको देली सठिक आंसर पूरा एग्जाम तुम एग्जाम पॉइंट गोटे स्टूडेंट हिसाब से चिंता कर पूरा एग्जाम जितक मार्क से मार्क गोटे आंसर देली सी भी बहुत भल लगे देन डीसी थ्री रो गए आरम्भ करते बर्तन साइक्लोन है आम क्लास को एंड रखे एक तारीख रूप रिज्यूम हम सो कौन कौच जेमे शुण मु कौच शुण गोटे गोटे हाँ गोटे कथा हूँ आम जिते एक्सरसाइज करुचे से जहाँ डिमांड करदी एक मार्क डिमांड कर एक मार्क पढ़ा यदि दि मार्क कि पांच मार्क कि दस मार्क डिमांड करमी पढ़ा सेमती मुझे आंसर देवी से गला देन से पाखे जब प्रिवियस ईयर पढ़ुचे से भी लिखाई एक मार्क कि दि मार्क कि पांच मार्क से जहाँ डिमांड करमी पढ़ा ओवरअल मुझे कहि आम ओवरअल दुई मार्क भी पढ़ा एक मार्क भी पढ़ा क्विज भी दबा लॉन्ग क्वेश्चन पांच मार्क भी लिखा आटलिस्ट दस मार्क हाँ मुझे कथा कहूँ ना मुझे कथा ही कहूँ आमको दस मार्क पंद्रह मार्क पंद्रह आमको पढ़ाक पड़ो जमी आमको सब पढ़ीदे सब जिन क्लीयर होम पाखे समय अच्छे आम पाखे जेहतु समय अच्छे आम कम्प्लीट कर तो सही हूँ कथा सो आराम से किसी प्रोब्लेम ना एपर्त आम पलि मैंने अलरेडी 60% पाठ सारी सारी सो असुविधा कौन अच्छे आम हाथ आहरी मसे अच्छी भाभी मसे तो इजिली सरजी ना तो फुल जो थे पढ़ले मसे इजिली सरजी तो टेनसन ना तीन मास समय अच्छे मुसे कह ना ना बेसी क्लास हबनी बेसी क्लास हबनी मु नुआ टाइम टेबल देख शनिवार रविवार भी बंद रही है सरी शुक्र हाँ शनिवार रविवार दि दिन बंद रही है तुम क्लास सब बड़े से दिन कौन हम से हाँ दि दिन कहीं कौन ये सब कौन प्लान कर तुम कल जापर सो बहुत हेल्पफुल हम तुम मानी शनिवार रविवार बंद हेले कौन हम न हम मुझी तुम्हें जानपर डीसी एडमिशन नुआ एडमिशन जुलाई सेशन जुलाई 2021 रो हबो तापे आ गोटे मास अपेय कर ओके चलो थैंक यू आ कल शॉर्ट वीडियो देखि देबो टाइम टेबल देखि देबो एक तारीख टू क्लास करबो समस्त चलो थैंक यू। इतिश्री एट लो चुबा कहीं तो आसिलो नहीं कोरोना इतिश्री पढ़े जाइए ओके चलो थैंक यू एंड चलो एंड कर असाइनमेंट प्रोजेक्ट विषय में सब कही समस्त सब कथा शुणी थी जो मैंने शुनीच से हिसाब से काम करें चलो सर 31 परे प्रोजेक्ट सबमिट करले कौन प्रॉब्लम हम कि अमूल्य मु आंसर दे सारी तुम शुणी सर मोर टिके फॉर्म फिल अप करिवे जे कहि सर कथा डोंट वरी फॉर्म फिल अप टाइम से हम आगु करिवा नि कि करिवा मु तुम प्रोजेक्ट सबमिशन करू छी दे एते फॉर्म फिल अप करिवे नि सेते तो बैंक कर कथा छी एटा बहुत इजी थला प्रोजेक्ट तुम तथा के सबमिशन करू तो निहाती करिवे सो डोंट वरी टाइम अछि ओके चलो टिके किछि क्वेश्चन प्लीज कहि किछि क्वेश्चन संगीता संगीता क्वेश्चन पचार वॉइस रे पचार संगीता मु ऑलरेडी तो सब कथा कहि सकछु वॉइस रे पचार क्लियर सुभु नथिला मु सुनि नै जहा सुनि नै ए वीडियो जीव वीडियो गले सेते पूरा क्लैरिटी थिबो तमे सुनि परिबो नहले एबे मते पचार दियो वॉइस रे पचार दियो तो चलो एंड करिबा एक्ट्रेस पढ़ले कौन हम बोले मुझे पूरा क्लैरिटी सहित कहली बा जे एक्ट्रेस पढ़ले रिपोर्ट कले असाइनमेंट पे किसी प्रॉब्लम हम मुझे कहिया मत कहिया एवं कहूँ शुण एकतीस पर डिपोजिट असाइनमेंट इजिली कर पार कहीं तुम लॉकडाउन बहाना करके तुम कर बट प्रोजेक्ट ऑनलाइन जेहतु सैक्शन तेनाली जब डेट एक्सटेंड नाला तुमको दिल्ली पठे पार दिल्ली मो आड्रेस मत मांग मुझे भी पठेद डेट एक्सटेंड हो प्रोजेक्ट भी आराम से पठे पार ये हूँ कथा
चल एंड करो, थैंक यू ऑल 22 जन पिला, गुड नाइट और चलो एंड करो। चलो गुड नाइट कहवा दरकार ना, मुझे कहीदेली ना तुम सब एडिट हो ना। चलो एक्जिट हो, सांगटा बारंबार फोन कला तो फोन करवा। चलो स्टॉप शेयर, स्टॉप रिकॉर्डिंग।